ଗତ ବିଳମ୍ବିତ ରାତିରେ ଛେଳି ଗୁହାଳରେ ଅଗ୍ନିକାଣ୍ଡ ଘଟି ଅନେକ ଛେଳି ମୃତ। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ବାଙ୍କି ଶିମିଳପୁର ଗ୍ରାମ ପଞ୍ଚାୟତ ଚାରିହରିଆ ଗାଁରେ। ହରିଜନ ସାହିର ଭରତ ନାୟକଙ୍କ 50ରୁ ଅଧିକ ଛେଳି ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ କିଏ ଜଣେ ଦୁର୍ବୃତ୍ତ ଏଭଳି ବିଳମ୍ବିତ ରାତିରେ ଛେଳି ଗୁହାଳରେ ନିଆଁ ଲଗାଇ ଦେଇଥିବାର ସନ୍ଦେହ କରାଯାଉଛି। ତୁରନ୍ତ ଏହାର ପୋଲିସ ତଦନ୍ତ ସାଙ୍ଗକୁ କ୍ଷତିପୂରଣ ତଥା ସହାୟତା ପାଇଁ ପ୍ରଶାସନ ନିକଟରେ ଛେଳିପାଳକଙ୍କ ପରିବାର ପକ୍ଷରୁ ନିବେଦନ କରାଯାଇଛି। ଆମ ନାଁ ଭରତ ନାୟକ, ଘର 4000। ଆଜ୍ଞା, ଏମିତି ତ ରାତିରେ ଶୋଇଛୁ, କିଏ ରାତିରେ ନିଆଁ ଲଗାଇଦେଲା, ସବୁ ଛେଳି 70 ଛେଳି ସବୁ ପୋଡ଼ିକି ମରିଗଲେ, ଆଉ କିଏ 70 ଅଛି କ'ଣ ଅଛି ଆମେ କିଛି ଜାଣିନୁ, ଆଉ ସବୁ ଯାକ ମରିଯାଇଛନ୍ତି। ଆପଣ ଯଦି ସରକାର, ଆଜ୍ଞା ଏଇଥିରୁ ବଞ୍ଚୁଥିଲୁ, ଆଉ କିଛି ଉପାୟ ନାହିଁ, ଆମର ଜମିବାଡ଼ି ନାହିଁ, କିଛି ନାହିଁ, ଆଉ 4-4 ଝିଅ ଏଇଥିରେ ଆମେ ଚଳୁଥିଲୁ ଆଉ। ଆଜ୍ଞା କ'ଣ ସରକାରୀ ତରଫରୁ ଯଦି କ'ଣ ଦେବେ ଆଜ୍ଞା ଆମେ ଚଳିମୁ, ଆଉ କି ନହେଲେ ଆଉ ଛେଳି ଫେଳି ଯେଉଁଟା କରିବି ଚଳିବି ଆଉ। ବାଙ୍କିରୁ ସଞ୍ଜୀବ ଆନନ୍ଦ ଜେନାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।